ମୁଁ ଏବେ ଆସିଲା ବେଳକୁ ଦେଖିଲି ଏଇଟା ବହୁତ ସୁଦୂର ଅଞ୍ଚଳ, ମାନେ ବହୁତ ଗାଁ ଭିତରେ ଅଛି, ଇଣ୍ଟିରିୟର ଭିତରେ ଅଛି। ଆଉ ଏଇଠି ଭଉଣୀମାନଙ୍କଠୁ ପଚାରୁଥିଲି ଯେ ଗାଁର କେତେ ଘର ଅଛି ଆଉ କେତେ ଏଠି ଲୋକ ଅଛନ୍ତି, କହିଲେ 1100-1200 ଘର ଅଛି, 1200 ରାସନ କାର୍ଡ଼ରେ 1200 ଘର ଅଛି। ବଟ୍ ଏଠି ରାସ୍ତା ହେଇଥିବା କାରଣରୁ ମୋତେ ଆସିବାରେ ବହୁତ ସୁବିଧା ହେଲା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ହିଁ ଏ ଘର ହେଇଥିବ। ତାପରେ ଆମ ଦେଶର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କର ଆହ୍ୱାନ କ୍ରମେ ଯେ ସମସ୍ତେ ଯେଉଁ ସବକା ସାଥ ସବକା ବିକାଶ, ମାନେ ଯିଏ ଏକଦମ ମାନେ ତଳ ସ୍ତରର ଯେ ଏକଦମ ଗାଁରେ ରହୁଛନ୍ତି, ଯେଉଁମାନେ ବିଲକୁଲ କିଛି ସୁଖ ସୁବିଧା ପାଇପାରୁନାହାନ୍ତି, ସେମାନଙ୍କ ପାଖକୁ ପହଞ୍ଚିବାକୁ ଆମେ ଚେଷ୍ଟା କରୁଛୁ। ମାନେ ସବୁବେଳେ ଆମର ହେଲ୍ଥ କ୍ୟାମ୍ପଟା ଏଇଭଳିଆ ଜାଗାରେ ଲାଗୁଛି ଯେଉଁଟା ଇଣ୍ଟିରିୟର ଥିବ, ଯେଉଁଟା ମାନେ ସହରାଞ୍ଚଳଠୁ ଦୂରରେ ଥିବ, ଯେଉଁଟା ସ୍ୱାସ୍ଥ୍ୟ ସେବାଟା ପର୍ଯ୍ୟାପ୍ତ ମାତ୍ରାରେ ନୁହେଁ। ତ ଆମେ 3 ମାସକୁ ଥରେ ସବୁ ଅଞ୍ଚଳରେ ଯାଇକି ସେ ସ୍ୱାସ୍ଥ୍ୟ ସେବା ଦେବାର ଚେଷ୍ଟା କରୁଛୁ। ସେଇଟା ବି ପର୍ଯ୍ୟାପ୍ତ ନୁହେଁ, ଏଇଟା ଆହୁରି ଅଧିକ ଏଠିକାର ଲୋକମାନଙ୍କୁ ସେ ସ୍ୱାସ୍ଥ୍ୟ ସେବା ମିଳିବା ଦରକାର। ଏଠି PHC ଥିବ ବୋଧେ, ସେ PHCରେ ସବୁବେଳେ ଡକ୍ଟର ରହୁ, ଆଉ ଏଇ ଅଞ୍ଚଳ ଲୋକମାନେ ଉପକୃତ ହଉ, ଏଇଟା ବି ସବୁବେଳେ ଆମର ଆଗ୍ରହ ରହିବ। ଆଉ ଆଜିର ସ୍ୱାସ୍ଥ୍ୟ ସେବା ଶିବିରରେ ଆମେ ଭୁବନେଶ୍ୱରରୁ ଡକ୍ଟରମାନଙ୍କୁ ଆଣିକି, ମେଡ଼ିସିନ୍ ସ୍ପେଶାଲିଷ୍ଟ ଅଛନ୍ତି, ଅର୍ଥୋପେଡ଼ିସିଆନ୍ ଅଛନ୍ତି, ଜେନେରାଲ୍ ଫିଜିସିଆନ୍ ଅଛନ୍ତି, ଆଉ ଯେଉଁ ବି ରୋଗ ଅଛି ରୋଗ ଜନିତ ଔଷଧ ଗୁଡ଼ା ମାଗଣାରେ ଏଠି ଯୋଗାଇ ଦିଆହେଉଛି। ସପ୍ତାହ ହଉ, 10 ଦିନ ହଉ, 15 ଦିନ ହଉ, ସେଇ ହିସାବରେ ଏଇ ସ୍ୱାସ୍ଥ୍ୟ ସେବାର ଆୟୋଜନ କରାହେଇଛି। ଏମିତି ନାହିଁ ଏଇଟା ପ୍ରଥମ କି ହେଉଛି, କୁଚିଣ୍ଡା ଅଞ୍ଚଳରେ ଏଇଟା 5th କି 6th ର ହେଉଛି। ତ ପ୍ରତି 3 ମାସରେ ଆମେ କରୁଛୁ, ବଟ୍ ଫିର୍ ବି ମୁଁ ଭାବୁଛି 3 ମାସରେ ବି ପର୍ଯ୍ୟାପ୍ତ ହେବନି, ଆମେ 2 ମାସ ଅନ୍ତରାଳ ପରେ ଏଇଟା କରିବାକୁ ଚେଷ୍ଟା କରିବା ଭବିଷ୍ୟତରେ। ବଟ୍ ଏବେ ତ 3 ମାସ ଅନ୍ତରାଳରେ ଆମେ କରୁଛୁ, ଆଉ ଲୋକମାନଙ୍କ ସେବାରେ ଆମେ କିଛି ଆମ ଭାଗିଦାରୀ ରହୁ, ସେଥିପାଇଁ ସୁଦୂର ଅଞ୍ଚଳରେ ଆସିକି ବି ଏଇ ସ୍ୱାସ୍ଥ୍ୟ ସେବା ଶିବିର କରାଯାଉଛି। ଭୁବନେଶ୍ୱରରୁ ଡକ୍ଟରମାନଙ୍କୁ ଆସିବାରେ ଟିକିଏ ସମୟ ଲାଗୁଛି, ସେ ଯେଉଁଠି ବି ରହିଲେ, କାରଣ ଆଖପାଖ ଅଞ୍ଚଳରେ ରହିବାର ବହୁତ ଭଲ ବ୍ୟବସ୍ଥା ନାହିଁ, ତ ଡକ୍ଟରମାନେ ରହିପାରୁନାହାନ୍ତି, ଏଥିପାଇଁ ଟିକିଏ ବିଳମ୍ବ ହେଇଥିବ ବୋଧେ ଆରମ୍ଭ ହେବାରୁ। ଦେଖୁଛି ଏବେ ଯାକେ 250-300 ପେସେଣ୍ଟ ହିଁ ଖାଲି ଦେଖା ହେଇପାରିଛନ୍ତି। ତ ପେସେଣ୍ଟମାନଙ୍କୁ ବି ମୋର ରୋଗୀମାନଙ୍କ ପାଖରେ ବି ଯେତିକି ଭଉଣୀ ଭାଇମାନେ ଅଛନ୍ତି, ସେମାନେ ଟିକିଏ ପେସେନ୍ସ ରଖିକି 5:00 ଯାକେ ଏଠି ଡକ୍ଟରମାନେ ରହିବେ, ସେମାନଙ୍କୁ ଦେଖା କରିକିନା ହିଁ ଯିବେ ଯିଏ ବି ଆସୁଛନ୍ତି, ଏଇଟା ଆଗ୍ରହ। ଏତିକି କଥା କହିବେ, ଡାକ୍ତର ଆଜ୍ଞା ଭଲ ଦେଖାଲେ, ଦେଖଲୁ, ଆଉ ମେଡ଼ିସିନ୍ ବି ଭଲ ଦେଉଛନ୍ ଆଜ୍ଞା, ବହୁତ ଭଲ। ଆମର ଏନ୍ତା ଆଦିବାସୀ ଅଞ୍ଚଳରେ ଏଇସବୁ କାମ ହେବାରଟା ବହୁତ ଭଲ ଲାଗୁଛି ଆଜ୍ଞା। ଆଜ୍ଞା ମୋର BP ଥିଲା ଦେଖାଲି, ଆଉ ଅଣ୍ଟା ବଥା ହେଉଥିଲା ଦେଖାଲି, ହଁ ମେଡ଼ିସିନ୍ ହଁ ମେଡ଼ିସିନ୍ ଭଲ ଦେଇଛନ୍, ହଁ ମାଗଣା ମେଡ଼ିସିନ୍ ଦେଇଛନ୍। ଆମର ବାମରା ବ୍ଲକ ବାବୁନି ବ୍ୟକ୍ତିମାଲ ଗ୍ରାମ ପଞ୍ଚାୟତରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ମେଗା ହେଲ୍ଥ କ୍ୟାମ୍ପ କରାଯାଉଛି। ଏଇ ମେଗା ହେଲ୍ଥ କ୍ୟାମ୍ପରେ ଯେଉଁମାନେ ରୋଗୀ ଅଛନ୍ତି ଏବଂ ଯେଉଁମାନଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଖାଦ୍ୟପେୟର ଠିକ୍ଠାକ୍ ଭାବରେ ହେଇପାରୁନାହିଁ, ପ୍ରତ୍ୟେକ ବିଷୟକୁ ନେଇ ଡକ୍ଟରମାନେ ଆସିଛନ୍ତି, 8-10 ଜଣ ଡକ୍ଟର ଆସିଛନ୍ତି। ସେ ଡକ୍ଟର ମାଧ୍ୟମରେ ସେମାନେ ତାଙ୍କର ଯେଉଁ ପ୍ରକାର ବି ବେମାର ଅଛି, ଯେଉଁ ପ୍ରକାର ବି ରୋଗ ଅଛି, ସେ ରୋଗକୁ ସେମାନେ ଦେଖିପାରିବେ। ସେଇ ଦୃଷ୍ଟିରେ ମୁଁ ଧନ୍ୟବାଦ ଦେବି ବିକାଶ ଟ୍ରଷ୍ଟର ଯିଏକି ଅଧ୍ୟକ୍ଷ ଅଛନ୍ତି, ଏବଂ ନରେନ୍ଦ୍ର ମୋଦି, ଏବଂ ସବୁଠାରୁ ବଡ଼ କଥା ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଚେଷ୍ଟା ଯେ କୁଚିଣ୍ଡା କନଷ୍ଟିଚୁଏନ୍ସିରେ ବର୍ତ୍ତମାନ ସୁଦ୍ଧା ବିକାଶ ଟ୍ରଷ୍ଟ ତରଫରୁ 4ଟି ହେଲ୍ଥ କ୍ୟାମ୍ପ କରାଯାଇଛି, ଆଉ ସେ ହେଲ୍ଥ କ୍ୟାମ୍ପରେ ହଜାର ହଜାର ରୋଗୀ ଆଜି ଭଲ ମେଡ଼ିସିନ, ଯେଉଁ ମେଡ଼ିସିନ କି ଆଜି କ୍ୱାଲିଟି ଅଛି, ଏବଂ ଡକ୍ଟରମାନେ ବି ଯେଉଁମାନେ ଆସୁଛନ୍ତି ଠିକ୍ଠାକ୍ ଭାବରେ ଦେଖୁଛନ୍ତି। ଏ ପ୍ରକାର ବିଗତ ସମୟରେ ଯେଉଁଠି ମେଗା ହେଲ୍ଥ କ୍ୟାମ୍ପ ହେଇଛି, ସେ ମେଗା ହେଲ୍ଥ କ୍ୟାମ୍ପର ସେ ପ୍ରକାର ସୂଚନା ଅଛି। ସେଇ ଦୃଷ୍ଟି ନେଇ ଯେଉଁ ହଜାର ହଜାର ରୋଗୀ ଆଜି ମେଡ଼ିସିନ୍ ପାଇବେ,
चिन्हट करिवे तांकर रोगर चिन्हट करिवे ए जो प्रक्रिया हबो निश्चित भाबरे से रोगी आगामी दिन रे निजको भल अनुभव करिबा संगे संगे से जानि परबो जे मोर रोग विषय नेकरा कोन खाइले ठीक हबो से विषय नेबे से जानि परबो मै मोहुल पाली नै छै एटा मै सुनली जे विकास फाउंडेशन नो गुटे हेल्थ कैंप टे हेइ छै सेतिले बहुत बहुत खुशी लागला आग्रह सहित मिठन के छे आउ एरियाटा आमर आदिवासी अंचल है सेतिले बोलिकी गुड़े होउछि इठाने बोलिकी आम बहुत खुशी लागला बहुत गुड़ा डॉक्टर फिर आईछन आउ ऑर्थोपेडिक डॉक्टर आईछन मेडिसिन डॉक्टर आईछन न्यूरोलॉजी वाला डॉक्टर आईछन आउ बहुत खुशी लागला इठाने आसिकी आर लोक मैंने बहुत उपकृत होछन आउ एंता जदि हेले बहुत जगह मन के हेले इनो आज्ञा बहुत डॉक्टर समस्या अच्छे कुचिना में आमको भल स्वास्थ्य नहीं मिलवा आउ बहुत असुविधा होचे लोग मैंने बुर्ला के जाऊन आ बुर्ला जाकि ट्रीटमेंट होकर आज बहुत लोग मैंने पैसा पत्र खर्चा करके जाकर गाड़ी मोटर बहुत असुविधा गाड़ी मोटर चलवार नहीं इठाने बहुत गरीब एरिया यहाँ इतने बेले हो बहुत बहुत विकास फाउंडेशन बहुत बहुत धन्यवाद से लगी बहुत खुशी लगला है धर्मेन्द्र प्रधान रूपिन बहुत धन्यवाद तो ये बोले खुशी लगला बाबुनिक्त माल ग्राम पंचायत रे धर्मेन्द्र प्रधान कर ये उद्यम क्रमे आज विकास फाउंडेशन तरफ रु गोटे स्वास्थ्य शिविर कैंपटे हेछे आउ एथरे बहुत पुरुष महिला जोग देछन आउ आमके बहुत खुशी लगला कि गोटे आदिवासी अधिसूचित अंचल जेहेतु आमर एठी डाक्तर रो अभाव अछि मेडिकल अछि किंतु डाक्तर नाही सेथि लागि रोगी माने बहुत असुविधार सम्मुखीन होछन आउ औषध पत्र भी सही हिसाब रे मिली नहीं पारवार आउ ई बाबद रे लोक माने बहुत हैरान होछन सेथि लागि हमर बाबुनिक्तिमाल ग्राम पंचायत रे विकास फाउंडेशन तरफ रु जन स्वास्थ्य शिविर कैंपटा हेछि सेथि लागि मुई धर्मेन्द्र प्रधान आउ नरेन्द्र मोदी को बहुत धन्यवाद देबी आउ हमर बाबुनिक्तिमाल जीपी रो समस्त जितकी कर्मकर्ता अछन समस्त मोर बहुत बहुत धन्यवाद एंता कैंप जदि आहरी सबू जीपी रही पारे आमर ओडिशा बहुत आगे जावा बोल भावे समस्त रोगी माने माने सेवा पाई पारबे आउ निरोगी पारबे। जदि आपणको आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी बुलंतु नहीं।